ଭାରତୀୟ ସଙ୍ଗୀତ କଳାର କ୍ରମବିକାଶ ବର୍ଣ୍ଣନା କର। ଭାରତରେ ସଙ୍ଗୀତର ଉତ୍ପତ୍ତି ସାମବେଦରୁ ହୋଇଛି। ସାମବେଦରେ ସନ୍ନିବେଶିତ ଶ୍ଲୋକ ଗୁଡ଼ିକ ଗାନ କରିବା ପାଇଁ ସ୍ୱର ନିର୍ଦ୍ଧାରିତ କରାଯାଇଛି। ସୁଲତାନୀୟ ଶାସନ କାଳରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଅମୀର ଖୁସରୋଙ୍କ ସ୍ୱର ନିପୁଣତାରୁ କୱାଲି ଓ ଖେୟାଲ ଶୈଳୀର ସୃଷ୍ଟି। ମୁଗଲ ଶାସନ ସମୟରେ ତରାନା, ଠୁମରୀ, ଗଜଲ ଭଳି ନୂତନ ରାଗରେ ଭାରତୀୟ ସଙ୍ଗୀତ କଳା ସମୃଦ୍ଧ ହୋଇଥିଲା। ମନ୍ଦିରମାନଙ୍କରେ ଦେବାଦେବୀଙ୍କର ଆରାଧନା ସହିତ ସଙ୍ଗୀତ ଯୋଡ଼ି ହେଲା। ଉଦାହରଣ ଜୟଦେବଙ୍କର ରଚିତ ଗୀତା ଗୋବିନ୍ଦ ମଧ୍ୟଯୁଗରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଦୁଇଟି ପରମ୍ପରା ଉପରେ ଆଧାରିତ ଥିଲା। ଉତ୍ତର ଭାରତରେ ହିନ୍ଦୁସ୍ତାନୀ ସଙ୍ଗୀତ ଓ ଦକ୍ଷିଣ ଭାରତରେ କର୍ଣ୍ଣାଟକୀ ସଙ୍ଗୀତ ଭାବରେ ପରିଚିତ ଥିଲା। ଭିନ୍ନ ଭିନ୍ନ ସ୍ଥାନରେ ଅନେକ ଲୋକପ୍ରିୟ ଲୋକ ସଙ୍ଗୀତ ରହିଛି।